ସଶୁରୁ ଆଜ୍ଞା ଶ୍ୱଶୁରକୁ ତ ସେ ସମ୍ମାନ ଦେଉନି ଆଉ ସେ ଶ୍ୱଶୁର ସମ୍ପର୍କ ରହିଲା କେଉଁଠି? ମୋ ପୁଅ ଆଜ୍ଞା ମୋର ଗୋଟିଏ ବୋଲି ପୁଅ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ମୁଁ ବହୁତ ଆଶା ନେଇକି ମୋ ପୁଅକୁ ବାହା କରିବା ପାଇଁ ମୁଁ ଚାହିଁକି ଆମର କୁଳ ପ୍ରଥା ଅନୁସାରେ ମୁଁ ତାକୁ ବାହାଘର କରାଇଥିଲି। ଆଉ ବିବାହର ସମୟରେ ମଧ୍ୟ ମୁଁ ମୋ ପୁଅ ମାନେ ବିଭିନ୍ନ ପ୍ରକାର ଋଣ ଏସବୁ କରିକି ମୋର ଯାହା କିଛି ଅବସରରେ ମିଳିଥିବା ପଇସା ଏସବୁ ମଧ୍ୟ ମୁଁ ଖର୍ଚ୍ଚ କରିକି, କାହିଁକି ନା ମୋର ଗୋଟିଏ ବୋଲି ପୁଅ, ମୁଁ କେମିତି ସୁଖରେ ମୋର ବହୁ ଆଉ ପୁଅ ରହିବ ବୋଲି ମୁଁ ଅଳଙ୍କାର ପତ୍ର ମଧ୍ୟ ବହୁତ ଗୁଡ଼ାଏ ମୋର ବାହାଘର ପାଇଁ ମୁଁ ଯୋଗାଡ଼ କରିଥିଲି। ଏହା ସତ୍ତ୍ୱେ ମୁଁ ବାହାଘର କଲି। ବାହାଘର କରିବା ପରେ ମୁଁ ବାହାଘର ବେଦିରେ ଯେଉଁ ବସିକି ଯେଉଁ ତା'ର ଯେଉଁ ମାନେ କୌଡ଼ି ଖେଳରୁ ହିଁ ତା'ର ଯେଉଁ ବ୍ୟବହାର ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କ'ଣ ଆଶ୍ଚର୍ଯ୍ୟ ହେବି, ତା ସହିତ ମୋର ବନ୍ଧୁବର୍ଗ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ସତ୍ତ୍ୱେ ମୁଁ ବୋଉକୁ ମୋର ନେଇକି ମୋର ଗୋଟିଏ ବୋଲି ବହୁତ ତାକୁ ନେଇକି ଆସିଲି। ଆସିଲା ପରେ ଯେଉଁ ବାହାଘରର ଦ୍ୱିତୀୟ ଦିନ ମୋ ସ୍ତ୍ରୀ ମୋର ଗୋଟିଏ ବୋଲି ବୋହୁ ବୋଲି ଅନେକ ଖୁସିରେ ତା'ର ମଥାରେ ସିନ୍ଦୁର ଲଗାଇବା ବେଳେ ସେ ମଥାର ସିନ୍ଦୁରଟାକୁ ପୋଛି ଦେଇକି ମୋର ସ୍ତ୍ରୀର ହାତଟାକୁ ଏମିତି ଛିଞ୍ଚାଡ଼ିଦେଲା। ଏହା ଦେଖିକି ଆମର ସେତେବେଳେ ତ ଆମର ବନ୍ଧୁବର୍ଗ ସବୁ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏତେ ଶିକ୍ଷିତ ଝିଅ ଗୋଟେ ଏ କ'ଣ ଏମିତି ପ୍ରକାର ବ୍ୟବହାର କରୁଛି। ଏହାର ପରେ ଆହୁରି ଅନେକ ଘଟଣା ଆଜ୍ଞା ଘରେ ହୋଇଗଲା, ଏଗୁଡ଼ିକ କ'ଣ ଆମେ ବନ୍ଧୁବର୍ଗଙ୍କୁ ଜଣେଇବୁ ଏସବୁ କିଛି ଆମର। ମୋର ଆସିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଏ ଯେଉଁ ଗୋଟେ ଆମକୁ ଯେଉଁ ଠକାମିର ଶିକାର ହେଇ ଆମେ ଯେଉଁ ପାଗଳ ଝିଅଟାକୁ ଆମକୁ ଯେଉଁ ଇଏ ବାହାଘରରେ ସେମାନେ ସବୁ ଠକିଲେ, ଆଉ ଆମେ ଏ ବୃଦ୍ଧ ଅବସ୍ଥାରେ କେତେ ଆଶା ଭରସା ନେଇକି ଆମେ ମୋ ପୁଅକୁ ବାହା କରିଥିଲେ, ଆଉ ମୋର ଆଶା ଭରସା ସବୁ ଧୂଳିସାତ ହୋଇଗଲା। କାହିଁକି ଜଣେ ମୁଁ ଶିକ୍ଷକ, ମୁଁ ଦୀର୍ଘ 35 ବର୍ଷ ସେ ପଞ୍ଚାୟତରେ ମୁଁ ଶିକ୍ଷକତା କରିକି ଆସୁଥିଲି, ମୋର ନାଁ ଚାରିଆଡ଼େ ଜାଣିଛନ୍ତି, ସେଥିରେ ମୋର ବହୁ ଜଣେ ମାନେ ଏମିତି ଗୋଟେ ପାଗଳ ବହୁଟାକୁ ମୁଁ ଆଣିକି ମୋର ମାନ ସମ୍ମାନ ସବୁ ସବୁ ଧୂଳିସାତ ହୋଇଗଲା ଆଜ୍ଞା। ଆମ ଘରଠୁ ଆଜ୍ଞା ସେଇଟା 70 କିଲୋମିଟର ଦୂର, ଯଦି ଯିବୁ ଆମେ ମିନିମମ 4-5 ଘଣ୍ଟା ଆମକୁ ଲାଗୁଛି ଯଦି ଗାଡ଼ିରେ ଯିବୁ। ହେଲେ ସେଇଠି ଆମେ ଝିଅଟାକୁ ଆଜ୍ଞା ଦେଖିଲୁ, ଝିଅଟା ଅଛି କିନ୍ତୁ ତା ଭିତରେ କ'ଣ ଅଛି ଆମେ କେମିତି ଜାଣିପାରିବୁ ଆଜ୍ଞା। ସେଇଟା ହଁ ସେ ଇଏ ମାନେ ଇଏ ମନେକର ତାକୁ କହିବା ଝିଅ ତୁ ଏମିତି କରେ ମୁହଁଟା, ସେଇଟା ସମ୍ଭବ ନୁହଁ। ମୁଁ ଇଏ ମାନେ ସେ ମନେକର ଜଣେ ବୟୋଜ୍ୟେଷ୍ଠ ଆସୁଛନ୍ତି ତାଙ୍କୁ ଟିକେ ସମ୍ମାନ ତାକୁ ଦେ, ବୋଲେ ସେ ମୁଁ ତା'ର ଗୋଡ଼ ଧରିକି ଜୁହାର କରିବିନି, ସେ ମୁଁ ପୂଜାପାଠ କରିବିନି, ଆଉ ଏସବୁ ମୁଁ କରିବିନି, ଆଉ ରୋଷେଇ କରିବିନି, ଖାଇଲେ ବାସନ ବି ବାହାର କରିବନି ଏମିତି। ଶ୍ୱଶୁର ଆଜ୍ଞା ଶ୍ୱଶୁରକୁ ତ ସେ ସମ୍ମାନ ଦେଉନି ଆଉ ସେ ଶ୍ୱଶୁର ସମ୍ପର୍କ ରହିଲା କେଉଁଠି? ସେ ଶ୍ୱଶୁରକୁ ଶ୍ୱଶୁର ଭଳିଆ ସମ୍ମାନ ଦେଉନି ଆଉ ସେଥିରେ ଆଉ ସମ୍ପର୍କ ରହିଲା କେଉଁଠି ଆଜ୍ଞା? ଏମିତି ବହୁଟାକୁ ମାନେ ମୋର ପୁଅକୁ ନେଇକି ତା'ର ଦ୍ୱିତୀୟ ବାହାଘର ଦ୍ୱିତୀୟ ଦିନ ସେ ଛାତ ଉପରକୁ ନେଇକି ଆଜ୍ଞା ସେ ତାକୁ ଗୋଡ଼ ହାତ ଦୁଇଟା ଗୋଡ଼ ଟେକି ଦେଇକି ମାରିବା ପାଇଁ ଚେଷ୍ଟା କଲା, ସିଏ ଥରିକି ତଳକୁ ବାସିଗଲା। କ'ଣ ହେଲା ଯେ ତୋର ନା ବାବା ଏମିତି ପ୍ରକାର ମୋତେ ଏମିତି କଲା, ମୋତେ ଭୟ ଲାଗୁଛି, ମୋ ପ୍ରାଣ ପ୍ରତି ମୋର ଭୟ ଅଛି। ଆଉ ଏ ଭିତରେ ତାକୁ ମୁଁ ବହୁ ହିସାବରେ କେମିତି ଆଜ୍ଞା ଗ୍ରହଣ କଲି, ସିଏ ଆଜି ମୋର ପୁଅକୁ କଲା କାଲି ମୋତେ ନ କରିବ ବୋଲି ମାନେ କ'ଣ? ମୁଁ ଜଣେ ସିନିୟର ସିଟିଜେନ୍, ହଁ ମୁଁ ତ ଚାଲିବା ପାଇଁ ମୋ ପକ୍ଷେ ସକ୍ଷମ ନାହିଁ। ବ୍ୟବହାରରେ ତ ଏ ଯେଉଁ ତାରତମ୍ୟ ତ ଦେଖାଗଲା ଆଜ୍ଞା, ଆଉ କ'ଣ ପ୍ରକାର ବ୍ୟବହାର ଦେଖାଇବ? ଏଗୁଡ଼ା କ'ଣ ଭଲ ବ୍ୟବହାର କି? ଆଉ ଏମିତି ବହୁଟାକୁ ମୁଁ କେମିତି ଆଜ୍ଞା ରଖିବି? ମୋର ପ୍ରତି ମୋର ଜୀବନ ପ୍ରତି ମୋତେ ଭୟ, ଆଉ ମୋର ପୁଅର ଜୀବନ ପ୍ରତି ଭୟ, ଆଉ ମୋର ସ୍ତ୍ରୀର ଜୀବନ ପ୍ରତି ଭୟ।